ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ତୃତୀୟ ଅଧ୍ୟାୟ ରାଜାଙ୍କ ନୂତନ ପରିଚ୍ଛଦ ବିଷୟ 5 ନମ୍ବର ଯାଏଁ ଆଜି ସରିଯାଇଥିଲା। ଆଜି ଆମେ 6 ନମ୍ବର ପଢ଼ିବା। 6 ନମ୍ବରରେ କ'ଣ ଦିଆହେଇଛି ନା, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରିବ କ'ଣ ନା, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। କରେ କ'ଣ ଦିଆହେଲା? ମାଆଙ୍କର ଭାତ ରନ୍ଧା ଚାଲିଥାଏ। ଆକୁ ଆମେ କ'ଣ ଲେଖିପାରିବା? ମା ଭାତ ରାନ୍ଧୁଥାନ୍ତି। ଖରେ ଦିଆହେଇଛି କ'ଣ? ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। କ'ଣ ହେବ ନା, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ ନମ୍ବରରେ ଦେଇଛି କ'ଣ? ଭାଇଙ୍କର ପାଠପଢ଼ା ଚାଲିଥାଏ। କ'ଣ ହେବ? ଭାଇ ପାଠ ପଢ଼ୁଥାନ୍ତି। ଘରେ କ'ଣ ଦିଆହେଇଛି? ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। କ'ଣ ହେବ ଆକୁ ଲେଖିଲେ ଆମେ? ଶ୍ରମିକମାନେ ମାଟି ଖୋଳୁଥାନ୍ତି। ଦିଆହେଇଛି, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ହେଲା, ତଳେ ଯେଉଁ ଅନୁଚ୍ଛେଦଟା ଦେଇଛି ତା ଦେହରୁ ବିଶେଷ୍ୟ ପଦ ବାଛି ତଳେ ଲେଖିବା। କ'ଣ ଦିଆହେଇଛି ଲେଖି ପଢ଼ିବା ଅନୁଚ୍ଛେଦଟା। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛେଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛେଦ କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଉତ୍ତରେ ଲେଖିବା ଆ ଭିତରୁ କେଉଁ କେଉଁ ଗୁଡ଼ାକ ସବୁ ବିଶେଷ୍ୟ ହେବ। କ'ଣ ନା, ରାଜା, ପରିଚ୍ଛେଦ, କାରିଗର ଆଉ ଅର୍ଥ। 8 ନମ୍ବରରେ କ'ଣ ଦିଆହେଇଛି? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ଉଚ୍ଚାରଣ ସମାନ ଥାଏ, କିନ୍ତୁ ଏହାର କ'ଣ ନା ଅର୍ଥ ଅଲଗା ଥାଏ। ଗୋଟାଏ ବଳି ହେଉଛି କ'ଣ ନା ତ୍ୟାଗ, ଆଉ ଗୋଟେ ବଳିର ଅର୍ଥ ହେଉଛି କ'ଣ ନା ହତ୍ୟା। ତାପରେ ଦିଆହେଇଛି କ'ଣ ନା ଲକ୍ଷ ଲକ୍ଷ। ଗୋଟାଏ ଲକ୍ଷର ଅର୍ଥ ସଂଖ୍ୟା, ଆଉ ଗୋଟେ ଲକ୍ଷର ଅର୍ଥ ଉଦ୍ଦେଶ୍ୟ। ପରିଚ୍ଛଦ ପରିଚ୍ଛେଦ। ପରିଚ୍ଛଦ ମାନେ ପୋଷାକ, ପରିଚ୍ଛେଦ ମାନେ ଅଧ୍ୟାୟ। ତାପରେ 9 ନମ୍ବରରେ କ'ଣ ଦିଆହେଇଛି ନା, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଆଉ ଲେଖିବା। ଉତ୍ସାହରୁ କ'ଣ ହେବ ନା ଉତ୍ସାହିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଚିତ୍ରଣରୁ ଚିତ୍ରିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। ତାପରେ 10 ନମ୍ବରରେ ଦିଆହେଇଛି କ'ଣ ନା, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ ଦେଇଛି କ'ଣ ନା, ଯେମିତି ସେମିତି ଲଗେଇ ବାକ୍ୟ ଗଠନ କରିବାକୁ। କ'ଣ କଲା ବାକ୍ୟ ଗଠନ ନା, ତୁମେ ଯେମିତି କରିବ ସେମିତି ଫଳ ପାଇବ। ସେମିତି I ପଏଣ୍ଟରେ ଆଉ କ'ଣ ଦେଇଛି ନା, ଯେତିକି ସେତିକି ଲଗେଇ ବାକ୍ୟ ଗଠନ କରିବାକୁ ଦେଇଛି। ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ଡବଲ୍ ଆଇରେ କ'ଣ ଦିଆହେଲା ନା, ଯେତେବେଳେ ସେତେବେଳେ। ତୁମେ ଯେତେବେଳେ ଯିବ ସେତେବେଳେ ପାଠ ପଢ଼ା ଆରମ୍ଭ ହେବ। ତାପରେ 11 ନମ୍ବରରେ କ'ଣ ଦେଲା? ପୁଅ ଶବ୍ଦ ପାଇଁ ଯେପରି, ଝିଅ ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେହିପରି କ'ଣ ଭାବ ଭାବି କହିବା ବା ଲେଖିବା। ଯେମିତି ପୁଅର ଝିଅ, ସେମିତି ଆଉ କେତେ ଗୁଡ଼ିଏ ଶବ୍ଦ ଦେଇଛି, କ'ଣ ହେବ ଲେଖିବା। କ'ଣ ଆଉ ଶବ୍ଦ ଦେଇଛି ନା, ସେମିତି ରାଜାର କ'ଣ ହେବ ନା ରାଣୀ, ଛାତ୍ରର ଛାତ୍ରୀ, ବୁଢ଼ାର ବୁଢ଼ୀ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ। 12 ନମ୍ବରରେ କ'ଣ ଦିଆହେଲା? ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଏଇ ଦୁଇଟା ବକ୍ସକୁ ବାଛିକି ଯୋଡ଼ିକୁ ତଳେ ଲେଖିବା। କ'ଣ ହେବ ଫାଷ୍ଟ ନା, ନୂତନ ପରିଚ୍ଛଦ, ଶୂନ୍ୟ ଭଣ୍ଡାର, ରେଶମ ସୂତା, ସ୍ୱର୍ଣ୍ଣ ଜରି, ଭଲ ଶାସନ, ବିଚିତ୍ର ଗୁଣ। 13 ନମ୍ବରରେ କ'ଣ ଦିଆହେଇଛି ନା, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ କ'ଣ ନା, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। କରେ କ'ଣ ଲେଖା ହେଇଛି ନା, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଆକୁ କ'ଣ ହେବ ଲେଖିଲେ ଆମର ନା, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ତାପରେ ଖ ନମ୍ବରରେ କ'ଣ ଦିଆହେଇଛି? ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ଆକୁ ଆମେ ଲେଖିଲେ କ'ଣ ହେବ? ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ଗରେ କ'ଣ ଦିଆହେଇଛି? ରାଜା ତାହା ଦେଖି ବିଚାର କଲେ। କ'ଣ ହେବ ନା, ରାଜା ତାହା ଦେଖି ବିଚାର କରିବେ। ତାପରେ କ'ଣ ଦିଆହେଇଛି ଘ ନମ୍ବରରେ? ଶଠ ବ୍ୟକ୍ତି 2 ଜଣ ପୁରସ୍କାର ନେଇ ଚାଲିଗଲେ। କ'ଣ ହେବ ନା, ଶଠ ବ୍ୟକ୍ତି 2 ଜଣ ପୁରସ୍କାର ନେଇ ଚାଲିଯିବେ। ପିଲାମାନେ, ଆଜି ଆମର ଏହି ରାଜାଙ୍କ ନୂତନ ପରିଚ୍ଛେଦ ବିଷୟଟି ଶେଷ ହୋଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଏହାର ପରବର୍ତ୍ତୀ ବିଷୟକୁ ପଢ଼ିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ।